ଏ ଗୋଟେ ମାସ ଏଠି ରହିଲି ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଆସି ପହଞ୍ଚିବେ ଶଶାଙ୍କ ବିକିରେଖା ଏବଂ ଆମର ମୁଖ୍ୟ ଆକର୍ଷଣ ତାଂସଙ୍ଗ ସାର୍ ଅଛନ୍ତି ତ ଆଉ ମାତ୍ର ପାଞ୍ଚ ମିନିଟ୍ ଭିତରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ କାରଣ ଟିକେ ସାଉଣ୍ଡ ଟେଷ୍ଟ କରିବାକୁ ପଡ଼ିବ ଯେମିତି ୱାର୍ଡ ଟେଷ୍ଟ ସେମିତି ସାଉଣ୍ଡ ଗୋଟେ ଟେଷ୍ଟ କରିବାକୁ ପଡ଼ିବ ତେଣୁ ଆଜି ଆମ ଗହଣରେ ଅଛନ୍ତି ମୋର ସବୁ ବଡ଼ ଭାଇମାନେ ତେଣୁ ଆଜି କାର୍ଯ୍ୟକ୍ରମ ଚିତ୍ତାକର୍ଷକ ହେବ ଦମଦାର ହେବ ଏହି ସଙ୍ଗୀତର ସନ୍ଧ୍ୟା ଆଜି ଅତି ଚିତ୍ତାକର୍ଷକ ହେବ ମନୋରଞ୍ଜନ ଭିତ୍ତିକ ହେବ ଜୟ ଜଗନ୍ନାଥ ରାତିରେ ଗଲେ ତ ଅବସ୍ଥା ଟିକେ ଦୁସରା ନା କଣ।